ଯୋଗ କେନ୍ଦ୍ରର ବାର୍ଷିକ ଉତ୍ସବ। ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ପରିବାର ଦ୍ୱାରା ସେକ୍ଟର 18 ସ୍ଥିତ ସୋସିଆଲ ହୋମ୍ ଯୋଗ କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସନ୍ତୋଷ ପଣ୍ଡାଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ସହ ପ୍ରବନ୍ଧକ ଆର୍ଏନ୍ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଏହାକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସଙ୍ଗୀତ, ଭଜନ ଓ ଶ୍ରୀମଦ୍ ଭାଗବତ ଗୀତା ଆଦି ଗାନ ଓ ଆବୃତ୍ତି କରାଯାଇଥିଲା। ଏଥିରେ ଅଂଶଗ୍ରହଣ କରିଥିଲେ ବିଷ୍ଣୁପ୍ରିୟା ଦାସ, କଳ୍ପନା ପଣ୍ଡା, ବନଲତା ଜେନା, ରଶ୍ମି ମହାପାତ୍ର, ନିରୁପମା ପତି, ଶତାବ୍ଦୀ ଦାସ, ମମତା ପଣ୍ଡା ଓ ମିଲି ପାଢ଼ୀ। ଏହି ଅବସରରେ ବକ୍ତାମାନେ ସେମାନଙ୍କ ଅଭିଭାଷଣରେ ଯୋଗର ଆବଶ୍ୟକତା, ଏହାଦ୍ୱାରା ବ୍ୟକ୍ତି, ସମାଜ ଓ ଦେଶର ଆର୍ଥିକ ପ୍ରଗତିରେ ଯୋଗର ଅବଦାନ ଉପରେ ସେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଅକ୍ରୁର ମାର୍ଥା, ନିତମ୍ବିନୀ ସ୍ୱାଇଁ, ନରେନ୍ଦ୍ର ବେହେରା, ପ୍ରଦୀପ୍ତ ସାହୁ, ଆରତୀ କର, ପ୍ରିୟଦର୍ଶିନୀ, କଳ୍ପନା ପଣ୍ଡା, ବିଷ୍ଣୁପ୍ରିୟା ଦାସ ଯୋଗ ଦେଇଥିଲେ। ଯୋଗ କର, ନିରୋଗ ରୁହ, ଏହା ଉପରେ ଯୋଗ ଦ୍ୱାରା ନିଜେ କି ପ୍ରକାର ଲାଭବାନ ହେଉଛନ୍ତି ତା ଉପରେ ସେ ମତବ୍ୟକ୍ତ କରିଥିଲେ। ନିରୁପମା ପତି, ମମତା ପଣ୍ଡା, ରଶ୍ମି ମହାପାତ୍ର, କବିତା ଭୂୟାଁ, ମାଧବୀ ବେହେରା, ହେମଲତା ଜେନା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ଯୋଗ ଶିକ୍ଷକ ମନୋରମା ରାଉତ, ସନ୍ଧ୍ୟାରାଣୀ ସାହୁ, ରଶ୍ମିତା ପରିଡ଼ା, ବାଙ୍ଗି ମୁର୍ମୁ, ପିଙ୍କି ସାଗର, କବିତା ଭୂୟାଁ, କଳ୍ପନା ଦିଆନ, ଗଙ୍ଗାଧର ଦାସ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।